ନିମ୍ନମାନର ରାସ୍ତା କାମ ଅଭିଯୋଗ ହାତ ମାରିଦେଲେ ଉଠି ଯାଉଛି ପିଚୁ। କାମ ହେବାର ଦୁଇ ଦିନ ନବରଙ୍ଗରୁ ରାସ୍ତାର ଅବସ୍ଥା ବେହାଲ। ଏହେଉଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଭାଲୁକନାଡ଼ି ପଞ୍ଚାୟତର କାଦମଲି ଗ୍ରାମ ଦେଇ ଯାଇଥିବା ରାସ୍ତାର ଦୃଶ୍ୟ। ଗ୍ରାମବାସୀଙ୍କ ଅନେକ ଦାବି ପରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ କରାଗଲା। ହେଲେ ନିର୍ମାଣ ହେବାର ଦୁଇ ଦିନ ନ ହେଉଣୁ ହାତ ମାରିଦେଲେ ଉଠି ଯାଉଛି ପିଚୁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। ସେ ରାସ୍ତାର ଅବସ୍ଥା ଦେଖ, କାଲି ନାହିଁ ପରଦିନ ପିଚୁ ପଡ଼ିଛି। ସେ ପିଚୁ ନାହିଁ କି ହାତରେ ପୁରା ସବୁ ବାହାରି ଯାଉଛି। ଏଇ ଭଳିଆ ରାସ୍ତା କାମ ହେବ କି? ଏଇ ପିଚୁ ନ ପିଚୁ ପକାଇବା ବଦଳରେ ଯଦି ଭଲ ସେ ମୁରୁମ ପକାଇକରି ପାଣି ପୁଣା ଚଲାଇ ଦେଇଥାନ୍ତେ ବୋଲେ କେତେ ସୁନ୍ଦର ରାସ୍ତା ଥାନ୍ତା। ବିନା ପଇସାରେ ହେଇଛି ନା ପଇସାରେ ହେଇଛି? ଖାଲି ଏତିକି ନୁହେଁ, ରାସ୍ତା ନିର୍ମାଣ ସ୍ଥାନରେ କୌଣସି ସୂଚନା ଫଳକ ନାହିଁ କି କୌଣସି ଅଧିକାରୀ ନାହାନ୍ତି, ଫଳରେ ଠିକାଦାର ଓ ଯନ୍ତ୍ରୀଙ୍କ ମିଳି ଭଗତରେ ସରକାରୀ ଅର୍ଥ ଚଳୁ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ଆମେ ଘଟଣା ନେଇ ବିଭାଗୀୟ ଯନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି। ଏଇଟା ରାସ୍ତା କରିଛନ୍ତି, ମୁଁ ଦେଖୁଛି ଯେ ଏବେ ବର୍ତ୍ତମାନ ଏ କାଣ୍ଟାଟା ଆଜ୍ଞା ପିଛୁ ପକାଇ କରି ପିଛୁ ହାତରେ ବାହାରି ଯାଉଛେ ବୋଲେ ବଡ଼ ଦୁଃଖର କଥା। ଏ ରାସ୍ତାରେ ଆମେ ଏଖା ଗମନାଗମନ ହେଉଥିବୁ, ଏଠି କାଲି ପିଛୁ ପକାଇଲାଟା ଆଜି ସେ ରାସ୍ତାଟା ହିଟୁଛି ବୋଲେ ପାଞ୍ଚ ବର୍ଷ ତଳକୁ ସେଇଟା ଯେମିତିକି ମାଟି ରାସ୍ତାରେ ରହିଯିବ। ରାସ୍ତାଟା କେବେ ତିଆରି ହେଇଥିଲା ଆଜ୍ଞା? ରାସ୍ତା ତ ବର୍ତ୍ତମାନ ଏବେ 8 ଦିନ ଖଣ୍ଡେ ଅଛି, ରାସ୍ତା ତିଆରି କାଲି ପିଛୁ ପଡ଼ିଛି ରାସ୍ତାରେ। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଦିଗରେ ଦୃଷ୍ଟି ଦେଉଛି ଆଉ କେବେ କାର୍ଯ୍ୟାନୁଷ୍ଠାନ ହେଉଛି। ନବରଙ୍ଗପୁର ଝରିଗାଁରୁ ଗୌତମ ପୂଜାରୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍। ସତ୍ୟର ସନ୍ଧାନରେ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।